ମୋ କବିତାର ଶୀର୍ଷକ ବାଣପୁର। କେଉଁ ଦେବତାର ଆଶିଷ ବଳେ କିବା କେଉଁ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଶସ୍ୟ ଶ୍ୟାମଳା କ୍ଷେତରାଜି ତାର, ପୁଣି ତା ବକ୍ଷେ ଦଣ୍ଡାୟମାନ ଋଷି ପ୍ରତିମ ସେଇ ଘଣ୍ଟଶିଳା କହୁଥାଏ ବାରମ୍ବାର ଅତୀତର ଇତିହାସ ମୋ ପ୍ରିୟ ବାଣପୁରର। କୁଳୁ କୁଳୁ ନିନାଦିନୀ ମୋ ପ୍ରିୟ ଶାଳିଆ, ଦେଖିଅଛି ତା ବକ୍ଷେ ସ୍ନାତରତା କେତେ ଭୁଆସୁଣୀଙ୍କୁ, ପୁଣି ଦେଖିଅଛି ସବାରିରେ ଫେରୁଥିବା ନବବିବାହିତା ନବବଧୂକୁ। ପାଇ ସ୍ୱଚ୍ଛଜଳ ସେହି ଶାଳିଆର, ଚଷା ଭାଇ ହୋଇ ଆନନ୍ଦିତ ବୁଣେ ତାର କ୍ଷେତେ, ମୁଗ ବିରି ସାଥେ ନାନା ଜାତି ବୀଜ, ମନେ ନ ରଖି ଭୀତ କୁହେ ହସି ହସି, କିଛି ଲୋଡ଼ା ନାହିଁ ଶାଳିଆ ଦିଏ ମୋ ପରିବାରେ ଭାତ। ଜନ୍ମିଥିଲେ ସେଠି ଦୁଇ ଗୋଦାବରୀଶ, ଜଣେ ଥିଲେ ନିଆଁ ଖୁଣ୍ଟା, ଆଉ ଜଣେ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନ ଭରା ଇତିହାସର କବିମାନଙ୍କର ତାରା। ଲେଖିଥିଲେ ଜଣେ କାଳିଜାଈ ଇତିହାସ, କବିତାର ତାଳେ ସୃଷ୍ଟି କରିଥିଲେ ବାଣପୁର ଝିଅ ଜାଇ ବାହାଘର କଥା। ଶୁଣି ସେହି କବିତାକୁ ଲୋକେ କହୁଛନ୍ତି, ଧନ୍ୟ ମିଶ୍ରେ ତୁମେ, ଧନ୍ୟ ତୁମ ଗାଥା, ଧନ୍ୟ ତୁମେ ଗୋଦାବରୀଶ। ଶାଳିଆ କୂଳେ ବିଜେମା ଭଗବତୀ, ତାକୁ ପାଇ କଳେ ବାଣପୁର ଲାଗେ ସତେ ଅବା ସ୍ୱର୍ଗର ଅମରାବତୀ। ତାର ନାମ ବଳେ ବାଣପୁର ନାମ ଶୁଣା ଯାଇଥାଏ, କାହିଁ କେତେ କୋଶ ଯାଏଁ ତା ଆଶିଷ ବିନା ହୁଏ ନାହିଁ କିଛି। ବିପଦ ଆପଦେ ପାଖେ ଠିଆ ହୁଏ, ଡାକି ଦେଲେ ମନେ ସ୍ମରି। ପାଇକ ଜାତିର ଲଢ଼ୁଆ ସନ୍ତାନ, ଏ ମାଟିରେ ଜନ୍ମ ହୋଇ ରଖି ଯାଇଛନ୍ତି ଇତିହାସ ବକ୍ଷେ କେତେ କେତେ ଟେକ କାଳ କାଳ ପାଇଁ। ଜଣେ ଥିଲେ ପରା କୃତିବାସ ପାଟଶାଣୀ, ଶୁଣି ତାଙ୍କ ନାମ ଗୋରା ସିପାହୀଙ୍କ ମନେ ଆସୁଥିଲା ଶଙ୍କା। କହୁଥିଲେ ବାରମ୍ବାର, କେତେ ମହାନ ସେ ଖଣ୍ଡାଧାରୀ ଧୁରନ୍ଧର, ଖଣ୍ଡା ଥିଲେ ହସ୍ତେ ତାଙ୍କୁ ଧରିବାକୁ, ଏ ଧରା ଧାମରେ ଜନ୍ମି ନାହିଁ କେଉଁ ବୀର। କୃତିବାସ ସାଥେ ବେନି ଗୋଦାବରୀଶ, ତା ସାଥେ ଆଉ କେତେ ନାଁ କରା ଲୋକ, ଦେଖିଅଛି ଏହି ମାଟି, ଧନ୍ୟ ଏହି ମାଟି, ଧନ୍ୟା ଗରିମା, ତାକୁ କୋଟି କୋଟି ଦଣ୍ଡବତ।